ଶ୍ରୀଯୁକ୍ତ ରାଜରାମ ଶତପଥୀ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ତେବେ ରାଷ୍ଟ୍ରପତି ଯେଉଁ ଅଙ୍କଗଣିତ ଅଛି ସେ କଥା ତ ଆମେ ପରେ ଆଲୋଚନା କରିବା, କିନ୍ତୁ ଆମେ ରାଇରଙ୍ଗପୁର ଯେଉଁ ସିଧା ସଳଖ ଦୃଶ୍ୟ ଦେଖୁଥିଲେ, ଏଭଳି ଭାବାବେଗ ଏଭଳି ଭାବରେ ଲୋକଙ୍କ ସହିତ କନେକ୍ଟ ହୋଇକି ଯଦି ଦେଖିବା, ଆମେ ବୋଧହୁଏ ପୂର୍ବରୁ ଦେଖିନଥିଲେ। ଆପଣ ଅନେକ ନିର୍ବାଚନ ଦେଖିଥିବେ, ରାଷ୍ଟ୍ରପତି ନିର୍ବାଚନ, ଆପଣ ଏଭଳି ଦୃଶ୍ୟ ପୂର୍ବରୁ ଦେଖିଥିଲେ? ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ମୋର ଦୀର୍ଘ ବର୍ଷର ସାମ୍ବାଦିକତା ବୃତ୍ତି ଭିତରେ ମୁଁ ଓଡ଼ିଶାର ବହୁ ଅଞ୍ଚଳ ବୁଲିଛି, ଏ ମୁଣ୍ଡରୁ ସେ ମୁଣ୍ଡ ପ୍ରାୟ ଦେଖିଛି, ଏବଂ ନିର୍ବାଚନ ବେଳେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଲକ୍ଷ୍ୟ କରିଛି। କିନ୍ତୁ ପ୍ରକୃତରେ ଆପଣ ଯାହା କହୁଛନ୍ତି, କୌଣସି ନିର୍ବାଚନ ଚାଲିଥିଲା ବେଳେ, ପୁଣି ଭୋଟ ଗଣତି ତ ପରେ ଚାଲିଥିଲା ବେଳେ, ଲୋକମାନଙ୍କ ଭିତରେ ଏମିତି ଗୋଟେ ଆନନ୍ଦ ଉତ୍ସବ ମୁଖର ଲୋକମାନେ ହୋଇପଡ଼ିବେ ମୋର କାହିଁ କେବେ ମନେ ନାହିଁ। କିନ୍ତୁ ଇଏ ବୋଧେ କହିବାକୁ ଗଲେ ଓଡ଼ିଶାରେ ପ୍ରଥମ ଘଟଣା ଯେଉଁଟା ନିର୍ବାଚନ ଚାଲିଥିଲା ବେଳେ ଲୋକଙ୍କ ଭିତରେ ଏତେ ଆନନ୍ଦ ଏତେ ଖୁସି ପରିଲକ୍ଷିତ ହେଉଛି, ଏହାର ଗୋଟେ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ଅଛି। ଏଇ ଗଲା କିଛି ଦିନ ହେଲାଣି, ଯଦି ଆପଣ ଯେଉଁ ପରୀକ୍ଷା ଫଳ ବାହାରିଲା ତାକୁ ତା ଦେହରେ ସବୁ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ତାକୁ ଲକ୍ଷ୍ୟ କରିଥିବେ, ଏବଂ ଆଉ ଗୋଟିଏ ଘଟଣା ଯେଉଁ ହଠାତ୍ ଏତେ ଜୋର ବର୍ଷା ହୋଇକରି ମାଲକାନଗିରି ଏବଂ ସେହିସବୁ ଅଞ୍ଚଳ ଯେଉଁ ବୁଡ଼ି ଯାଇଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ। ଆଧର ଗୋଟେ ସବୁଠୁ ବଡ଼ କଥା ଆପଣ ଲକ୍ଷ୍ୟ କରିଥିବେ ଯେ ଲୋକମାନେ ଏହିସବୁ ଅଞ୍ଚଳରେ କିଭଳି ଏକ ଦୟନୀୟ ଅବସ୍ଥାରେ ଅଛନ୍ତି, ଦୁଇ ଯେତେବେଳେ ରେଜଲ୍ଟ ବାହାରୁଛି ପରୀକ୍ଷା ରେଜଲ୍ଟ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଗୋଟେ ଗାଁରେ ମାନେ କେହି ପାଠ ପଢ଼ିନାହାନ୍ତି, ପ୍ରଥମ ଥର ବି ଜଣେ ମ୍ୟାଟ୍ରିକ୍ ପାସ୍ କରୁଛି ଗୋଟେ ପିଲାଟେ, ସିଏ ପୁଣି ତା'ର ଦେଖନ୍ତୁ କେତେ କଷ୍ଟ କରିକିରି ସେ ପାଠ ପଢ଼ିକିରି ମ୍ୟାଟ୍ରିକ୍ ପାସ୍ କରୁଛି, କଷ୍ଟ ମାନେ ଘରେ ଖାଇବାକୁ ନାହିଁ, ଘରେ କିଛି ରୋଜଗାରର କେହି ଲୋକ ନାହାନ୍ତି। ଗୋଟେ ପିଲା ଦେଖୁଥିଲେ ତାଙ୍କର ବାପା କିଛି ଦିନ ପୂର୍ବେ କିଛି ବର୍ଷ ପୂର୍ବେ କ'ଣ ଚାଲିଯାଇଛନ୍ତି, ତେଣୁ ସେଠି ଇଟିଲି ବିକିକିରି ସିଙ୍ଗଡ଼ା ବିକିକିରି ପରିବାର ଚଳାଉଛି, ତା ସାଙ୍ଗରେ ପାଠ ପଢ଼ୁଛି। ଏହିସବୁ ଲୋକମାନଙ୍କୁ ଯଦି ଆପଣ ଦେଖିବେ, ଏମାନଙ୍କର ସଂଖ୍ୟା ଓଡ଼ିଶାରେ ବହୁତ ଅଧିକ, ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଆପଣ ନିଜେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଦେଖାଉଛନ୍ତି, ଅନ୍ୟମାନେ ମଧ୍ୟ ଦେଖାଉଛନ୍ତି, ସ୍ୱାଧୀନତାର ଏତେ ବର୍ଷ ପରେ ଏମିତି ସବୁ ଦୁର୍ଗମ ଅଞ୍ଚଳ ଅଛି ଯେଉଁଠିକି ଯିବା ଆସିବାକୁ ବାଟ ଖଣ୍ଡେ ନାହିଁ, ଜଣେ ଗର୍ଭବତୀ ମହିଳାଙ୍କୁ ଗୋଟେ ଦଉଡ଼ିରେ ନଈରେ ପାଣି ଆସିଯାଇଛି, ଗୋଟେ ଦଉଡ଼ିରେ ଲୋକମାନେ ସବୁ ଭରା ଦେଇକରି ତାଙ୍କୁ ଏପାରିରୁ ସେପାରି ନେଉଛନ୍ତି। ଆପଣ ଭାବିଲେ ସେଇ ଲୋକମାନେ ଯେତେବେଳେ ନିଜର କ'ଣ ବିକାଶ କରିବା ପାଇଁ ସର୍ବନିମ୍ନ ସୁବିଧା ତାଙ୍କୁ ଦେବା ପାଇଁ କେତେ କେତେ ଦାବି କରିଥିବେ ଗଲା 60 ବର୍ଷ 70 ବର୍ଷ ଭିତରେ ସରକାରଙ୍କ ପାଖରେ, ତାଙ୍କ କଥା କେହି କେବେ ଶୁଣିନାହାନ୍ତି। ଏ ଯେଉଁ ତଥାକଥିତ ବଡ଼ ବଡ଼ ବାବୁମାନେ ବିଭିନ୍ନ ପଦପଦବୀରେ ଆପଣ ଦେଖିଥିବେ ଆସିକିରି ବସୁଛନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି, ରାଷ୍ଟ୍ରପତି ହେଉଛନ୍ତି, ଆଉ ଚାକିରି ମଧ୍ୟ କରୁଛନ୍ତି ବଡ଼ ବଡ଼ ପଦବୀରେ, ସେମାନେ ଆଡ଼ ଆଖିରେ ସତ କଥା କହିବାକୁ ଗଲେ ଏମାନଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ଏକଥା ନୁହେଁ ଯେ ଏଡ଼େ ବଡ଼ ଦେଶରେ କେଉଁଠି କାଁ ଭାଁ ଗୋଟେ ଦିନ ଜାଗାରେ କିଛି ଅସୁବିଧା ରହିଯାଇଛି, ଏମିତିଆ ଅସୁବିଧା ଏଇଭଳି ଭାବରେ ଲୋକମାନଙ୍କର ଦୟନୀୟ ଅବସ୍ଥା ସାରା ରାଜ୍ୟରେ ସାରା ଦେଶରେ ବହୁ ସଂଖ୍ୟାରେ ସବୁ ଜାଗାରେ ଆପଣ ଦେଖିବେ, ସେମାନଙ୍କ କଥା କେହି କେବେ ଶୁଣିନାହାନ୍ତି। ଏମିତିଆ ପରିସ୍ଥିତିରେ ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ଯଦି ଜଣେ ସେମିତି ସମ୍ପ୍ରଦାୟର ଲୋକ ଗୋଟେ ଭାରତର ରାଷ୍ଟ୍ରପତି ଭଳି ଗୋଟେ ଏତେ ବଡ଼ ପଦବୀରେ ବସନ୍ତି, ନିର୍ବାଚିତ ହୁଅନ୍ତି, ତାଠୁ ଭଳି ଖୁସି ଖବର ଆଉ କ'ଣ ହେଇପାରେ? ଆଜ୍ଞା, ଏବଂ ଓଡ଼ିଶା ପାଇଁ ଏହାର ବିଶେଷ ମହତ୍ତ୍ଵ ଏଇଥିପାଇଁ ଯେ ଓଡ଼ିଶାର ସାମଗ୍ରିକ କଥା ମଧ୍ୟ ଦିଲ୍ଲୀରେ କେହି କେବେ ଶୁଣନ୍ତିନି। ଆମେ ଅନେକ ସମୟରେ ଆଲୋଚନା କରୁ, ଆପଣ ଲକ୍ଷ୍ୟ କରିଥିବେ ଯେ ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା କଥା ଯାଇକିରି ସରକାରୀ ସ୍ତରରେ ମଧ୍ୟ କେଉଁ ମନ୍ତ୍ରୀ ଯାଇକିରି ସେଠି ଦିଲ୍ଲୀରେ କାହାକୁ ଭେଟିବ, କେମିତି ଭାଷାରେ କଥା ହେବ, କାହାକୁ ଭେଟିବ, କେଉଁଠି ଭେଟିବ, କିଛି ଜାଣନ୍ତିନି, ବହୁ ସମୟରେ ତାଙ୍କୁ ହିଁ ପଠାଯାଏ, ସେହି ସବୁ ଯାଇକିରି ସେଠି ବୁଝାବୁଝି କରନ୍ତି। ଆଜ୍ଞା, ମାନେ ଆମ କଥା ଦିଲ୍ଲୀ ଦରବାରରେ ଜାତୀୟ ସ୍ତରରେ ଓଡ଼ିଶାର କଥା କୌଣସି ସମୟରେ ଅତି
स्पष्ट भाव प्रतिफलित होना से आम मैंने बहुत दायी बोध हुए बर्तमान जो केन्द्र सरकार रही बोध हुए ओडिशा अधिक सुजोग पाउछि केवल अधिकारी बड़ बड़ पदरे नुहे जो देखा जो ओडिशा को आर्थिक अनुदान कथा भी जो देखा अनेक समय ओडिशा जी मगुच प्राय से मिलू जहाँ चर्चा भी हो बोध हुए से बोधे बीजेडी समर्थन करुच्छी।